ଭାରତୀୟ ସିନେମା ଜଗତରେ ତାପସୀ ପନ୍ନୁ ଏକ ପରିଚିତ ନାଁ। ଲଗାତାର ନିଜର ଫିଲ୍ମ ସିଲେକ୍ସନ୍ ଓ ସଫଳତା ଜରିଆରେ ତାପସୀ ସିନେମା ଜଗତରେ ପୁରୁଣା ରେକର୍ଡ ଭାଙ୍ଗିଥିବାର ନଜର ଆସିଛି। ସାଧାରଣତଃ କୌଣସି ଅଭିନେତା ବା ଅଭିନେତ୍ରୀ ସଫଳ ଫିଲ୍ମ ଦେଇପାରିବେ ବା ତାର ଚରିତ୍ରକୁ ଆହୁରି ଜୀବନ୍ତ କରିପାରିବେ। ତାପସୀ ଏହି ଦୁଇଟି ସାରା କାମ ସହଜରେ କରିପାରିବା ପରି ଜଣାପଡ଼ୁଛନ୍ତି। ମିଶନ ମଙ୍ଗଲ, ସାଣ୍ଡ କି ଆଙ୍ଖ ପରି ଫିଲ୍ମରେ ଅନୁଠା କରି ଦେଖାଇଛନ୍ତି ଓ ଅନ୍ୟ ଦିଗରେ ଲଗାତାର ଫିଲ୍ମ ଚୟନ କରି ନିଜର ସଫଳତାକୁ ଦ୍ୱିଗୁଣ କରିଛନ୍ତି। ନୂଆ ତଥ୍ୟ ଅନୁସାରେ ଏବେ ତାପସୀଙ୍କ ହାତରେ ସଞ୍ଜୟ ଲୀଲା ଭନସାଲୀଙ୍କ ଏକ ବଡ଼ ଫିଲ୍ମ ରହିଛି। ଏହି ଫିଲ୍ମରେ ସେ ଦମଦାର ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟି ଶିବାନୀ ଖାନଙ୍କ ସହ ନିର୍ମାଣ କରାଯିବ। ଫିଲ୍ମର ନାଁ ସିଆ ଜିଓ ଓ ଏଥିରେ ପ୍ରଥମ ଥର ପାଇଁ ତାପସୀ ଡବଲ ରୋଲରେ ଦେଖାଦେବେ। ଫିଲ୍ମର ନିର୍ଦ୍ଦେଶନା କିଏ ଦେବେ ତାହା ଜଣାପଡ଼ିନି। ଏହାର ସୁଟିଂ ଆସନ୍ତା ବର୍ଷ ଆରମ୍ଭ ହେବାର ଅଛି। ସିଆ ଜିଓ ପୂର୍ବରୁ ତାପସୀଙ୍କ ଦ୍ୱାରା ଭୂଷଣ କୁମାର ଓ ଆନନ୍ଦ ଏଲ୍ ରାୟ ନିର୍ମିତ ମିଷ୍ଟ୍ରି ଡ୍ରାମାର ଫିଲ୍ମକୁ ସାଇନ୍ କରିଥିବାର ଖବର ଆସୁଛି। ଫିଲ୍ମରେ ସେ ବିକ୍ରାନ୍ତ ମେସିଙ୍କ ସହିତ ନଜର ଆସିବେ। ଏହା ବ୍ୟତୀତ ତାପସୀ ଦକ୍ଷିଣ ଭାରତୀୟ ଫିଲ୍ମର ସୁଟିଂ ସାରି ଫେରିଛନ୍ତି। ବହୁତ ଶୀଘ୍ର ସେ ଫିଲ୍ମ ଥାପ୍ପଡ଼ ଓ ରଶ୍ମି ରେକର୍ଡ ଦ୍ୱାରା ଦର୍ଶକଙ୍କର ମନୋରଞ୍ଜନ କରିବେ। ଏହା ସହିତ ଅନୁରାଗ କାଶ୍ୟପଙ୍କ ନିର୍ଦ୍ଦେଶିତ ଏକ ହରର ଫିଲ୍ମର ସୁଟିଂ ମଧ୍ୟ ବିଦେଶରେ କରିବାକୁ ଯାଉଛନ୍ତି। ତେବେ ଆଶା କରାଯାଉଛି, ଆସନ୍ତା ସମୟରେ ତାପସୀଙ୍କ ଫ୍ୟାନ୍ମାନଙ୍କୁ ସିଆ ଜିଓରେ ଡବଲ ରୋଲର ଧମାକା ଦେଖିବାକୁ ମିଳିବ। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।